ବଲାଙ୍ଗୀର ଭୀମ ଭୋଇ ଡାକ୍ତରଖାନାରେ ସବୁବେଳେ ଲାଗି ରହିଛି ଉତ୍ତେଜନା, ଛାଡ଼ୁନି ବିବାଦ ପିଛା। ପୁଣି ଚର୍ଚ୍ଚାରେ ଭୀମ ଭୋଇ ମେଡିକାଲ କର୍ତ୍ତୃପକ୍ଷ, କେତେବେଳେ ଲାଞ୍ଚ ନେବା ଅଭିଯୋଗ ତ ଆଉ କେତେବେଳେ ବଦଳି ଯାଉଛି ନବଜାତ ଶିଶୁ, ସେହିପରି ଆଜି ଅଭିଯୋଗ ଆଣିଛନ୍ତି ଚିମିନି ଭାଟିପଡ଼ାର ସଂକୀର୍ତ୍ତନ ବେହେରା। ଜ୍ୱର ଛାଡ଼ିଲାନି, ତାପରେ କାଲି ଆଣିଲି ଯେ ବ୍ଲଡ଼ ଟେଷ୍ଟ ଏକ ଟେଷ୍ଟ କରିଦିଅ ବୋଲି ସେଇଟା ଦେଲି। ଏଠି ତାପରେ ବ୍ଲଡ଼ ଟେଷ୍ଟ ଏକ ଟେଷ୍ଟ ଦେବା ପାଇଁ ଦେଲି। 4 ବଜେ ଆସିବ ବୋଲି 4 ବଜେ ହେଲା, ଟେଷ୍ଟ 4:30 ବଜେ ନେଇ ଆସିଥିଲି। ସେ 4:30 ବଜେ ରିପୋର୍ଟ ଦେଲି, ତାପରେ 7 ବଜେ ମୁଁ ଏମର୍ଜେନ୍ସିରେ ଦେଖାଲି କ'ଣ ବାହାରିଛି କାଣା ଅଛି ବୋଲି ଦେଖାଲି ଯେ ତାପରେ ସେ କାଣା ଦେଖିଲେ କାଣା ନାହିଁ, ମୁଁ ତ ଜାଣିନି, ମୁଁ ତ ପଢ଼ାପଢ଼ି ନାହିଁ ଦେଖିନି। ତାପରେ ସେ ଖାଲି ଔଷଧ ଲେଖିଦେଲେ ଆର୍ ଯାରେ ତାପରେ ଭାଇମାନେ କହିଲେ ଗୋଟେ 53 ବର୍ଷିଆର ଗୋଟେ ଅଛି ଆଉ ଗୋଟେ 55 ବର୍ଷିଆର ରିପୋର୍ଟ ଅଛି, ଆମର ରିପୋର୍ଟ କାଇଛି। ସେ କହିବା ଅନୁଯାୟୀ ତାଙ୍କ 3 ବର୍ଷ ଶିଶୁକନ୍ୟାକୁ ଜ୍ୱର ହେବାରୁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଙ୍କୁ ରକ୍ତ ଓ ପରିସ୍ରାର ଆରୋଗ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପରୀକ୍ଷା କରିବା ପରେ ନମୁନାର ରିପୋର୍ଟ ଆଣିଥିଲେ ଓ ଡାକ୍ତରଙ୍କୁ ଦେଖାଇ ମେଡିସିନ ମଧ୍ୟ ନେଇଥିଲେ। ଭାଇମାନଙ୍କୁ ରିପୋର୍ଟ ଦେଖାଇଥିଲେ। ରିପୋର୍ଟ କାଗଜ ଦେଖି ଭାଇମାନେ କହିଥିଲେ ରିପୋର୍ଟ ବଦଳି ଯାଇଛି। ସୂଚନା ଅନୁସାରେ ତାଙ୍କ 3 ବର୍ଷ ଶିଶୁକନ୍ୟାର ରିପୋର୍ଟ ବଦଳରେ ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କ ରିପୋର୍ଟ ଦେଇଥିଲେ। ଥଣ୍ଡା ଆଉ ଜ୍ୱର ହେଉଥିଲା ଯେ ଆମେ ନିକେ ଯାଇଥିଲୁ ଡକ୍ଟର ନିକେ, ଡକ୍ଟର ଏହା କହିଲୁ ଦାଦା ହେଇଛି ମେଟରଟା, ଡକ୍ଟର ଏହା କହିଲେ ରିପୋର୍ଟ ଦେଲେ ଯେ ତାର ଏକ ଟେଷ୍ଟ କରେଇ ଦେବ। ଆମେ ଏକ ଟେଷ୍ଟ କରିଗଲୁ, ଯେତେବେଳେ ସେମାନେ ଯେଇଛନ୍ ଆମେ ଟେଷ୍ଟ କରି ଆସିସାରିଲା ପରେ ଯେତେବେଳେ ଆମେ ରିପୋର୍ଟ ଆଣିଗଲୁ, ଆମକୁ ଅନ୍ୟ ଲୋକର ରିପୋର୍ଟ ଦେଇଛନ୍ ଯେନ୍ଥିରେ 53 ବର୍ଷିଆ ଗୋଟେ ଅଛି ଆଉ 56 ବର୍ଷିଆ ଗୋଟେ ଅଛେ, 2 ଲୋକର ରିପୋର୍ଟ ଆମକୁ ଦେଇଛନ୍। ସେଟା ନେଇକିରି ତାର ବାପା ଗଲେ ଡକ୍ଟର ନିକେ, ଡକ୍ଟର ନିକେ ଯେତେବେଳେ ଗଲେ ତାର ବାପା ଟିକେ ପଢ଼ାପଢ଼ି ନେଇ ଗଲେ ମୁରୁଖଟା, ସେ ଯେତେବେଳେ ଡକ୍ଟର ନିକେ ଗଲେ ଡକ୍ଟର ସେ ରିପୋର୍ଟ ଦେଖିକିରି ମେଡିସିନ୍ ଲେଖିଦେଲେ। ରିପୋର୍ଟଟା ଫେରେ ଘର ଲୋକ ତାଙ୍କର ଦେଖିଲେ, ରିପୋର୍ଟ ଦେଖିଲା ପରେ ରିପୋର୍ଟରେ ଅନ୍ୟ ଅନ୍ୟ ଲୋକଟା ଅଛେ କେନ୍ତା କିରି ଏଇଟା ତୁ ଆଣିଲୁ ବୋଲି କହିଲା ପରେ ସେ କହିଲା ମୁଁ ଡକ୍ଟର ଯେତେ ଯେନ୍ଟା ସେନ ମୋତେ ପ୍ରେସ୍କ୍ରିପ୍ସନ୍ ଦେଲେ, ପ୍ରେସ୍କ୍ରିପ୍ସନ୍ ନେଇକିରି ମୁଇଁ ଡକ୍ଟର ଠାନ୍କେ ଗଲି, ଡକ୍ଟର ମୋତେ ଏଇ ମେଡ଼ିସିନ୍ ଲେଖିଦେଇଛନ୍ ବୋଲି କହିଲେ। ଯଦି ହେଇଛି ଯେଉଁ ବ୍ଲଡ଼ ପରୀକ୍ଷା ପାଇଁ ଆସିଥିଲା ତାର ଏଣ୍ଟ୍ରି ଠିକ୍ ଅଛି, କିନ୍ତୁ ଯେତେବେଳେ ଯେଉଁ ପ୍ରେସ୍କ୍ରିପ୍ସନ୍ ଦେଇଛି ସେଥିରେ 121 ଜାଗାରେ 125 ସିରିଏଲ୍ ନମ୍ବର ହେଇଯାଇଛି, ମାନେ ସେ ଯେଉଁ ସିରିଏଲ୍ ନମ୍ବରଟା ତାର ପଟସେପଟ ହେଇଛି। ତେଣୁ ଯେତେବେଳେ ସେ ଆସିଛି ତାର ଯେଉଁ ରିପୋର୍ଟ ନେବା ପାଇଁ ତାକୁ ଯେଉଁ ପ୍ରେସ୍କ୍ରିପ୍ସନ୍ରେ 125 ରହିବ, 121 ଜାଗାରେ 125 ରହିଛି। ଫାଇନାଲ୍ ରିପୋର୍ଟ ଯିଏ ବି ଆମର ଡାକ୍ତର ପ୍ରେସ୍କ୍ରିପ୍ସନ୍ କହିବେ ତାକୁ ଦେଖିବି, ସିଏ ବି ଦେଖିଛନ୍ତି, ମୁଁ ଦେଖିଲି ସେଇଥିରେ ବି ଯେଉଁ ସିରପ୍ ଲେଖା ହେଇଥିଲା ସେଇଆ ହିଁ ଲେଖିଛି, ସିଏ ବୋଧେ ତାକୁ ଦେଖିଛନ୍ତି, ନଟ୍ ଦ୍ୟାଟ୍ରେ ଦେଖିନାହାନ୍ତି ଯେଉଁ ରିପୋର୍ଟ ଗୁଡ଼ା ଯେଉଁ ନେଇକି ଯାଇଛି। ତେଣୁ ପ୍ରେସ୍କ୍ରିପ୍ସନ୍ଟା ମୁଁ ଦେଖୁଥିଲି, ସେଥିରେ ସିରପ୍ ଲେଖା ହେଇଛି ଟାବଲେଟ୍। ଚର୍ଚ୍ଚାରେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ, କେବେ ଶିଶୁ ବଦଳି ଯାଉଛି ତ କେବେ ରିପୋର୍ଟ ବଦଳି ଯାଇଛି। ପୁଣି ଚର୍ଚ୍ଚାରେ ଆସି ବଲାଙ୍ଗୀର ମେଡ଼ିକାଲରେ ଉତ୍ତେଜନା ଦେଖାଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟ ପ୍ରଭା ନ୍ୟୁଜ୍।